ताजा खबर मनोरंजन तथा देश विदेश खबर जानवा चाहती एवं ही सब्सक्राइब करूँ आपणकर SNS ओडिया यूट्यूब चैनल को आउ बेल आइकन को दबातु। ଆମର ଗାଁରେ ଗଣ୍ଡଗୋଳ ରହିଲା, ପିଲାମାନଙ୍କୁ ଗଣ୍ଡଗୋଳ କଲେ, ଅର୍ଜନ ଲୋକମାନେ ବେଶୀ ଭିଡ଼ ରହିଲେନି, ସେଥିପାଇଁ ଥାନା ମୁଁ ଆସିକି ଆମେ ଦମକ ଦେବା ଖାଇଲୁନି। ସେ ଅର୍ଜନ ଲୋକମାନଙ୍କୁ ଦମକ ଦେବ ଯଦି ଗାଁରେ ବାଟରେ ଗାଟରେ କୁ ମା ଭଉଣୀକୁ ପିଲାମାନଙ୍କୁ କିସ ହେଲା ବୋଲେ କିଏ ଦାୟୀ ନେବେ? ଥାନା ବାଲା ଦାୟୀ ନେବେ? ନିର୍ଦ୍ଦୋଷକୁ ଆମର ତାଙ୍କ ନ୍ୟାୟ ଦେବା, ନିର୍ଦ୍ଦୋଷକୁ କାଲି ଆମକୁ ଗୋଟେ ରିପୋର୍ଟ ସନ୍ଧ୍ୟାରେ କେଶବ ନାଗ ବୋଲି ଗୋଟେ ରିପୋର୍ଟ ଦେଇଛି ବାୟୁଗୁଡ଼ାରେ, ଯେ ତାର ଭାଇ ରାମନାଗ କାଲି ଜୟପୁର ଯାଉଥିଲା ବେଳେ ତାକୁ ଗାଁ ନାଡ଼ରେ 5-6 ଜଣ ଲୋକ ଥିଲେ, ତାଙ୍କ ଭିତରୁ ଜଣେ ଲୋକ ତାକୁ ତଣ୍ଟିରେ ବେକରେ ଛୁରୀ ଭୁଷି ଦେଇଛି, ତାକୁ ସାଙ୍ଗେ ସାଙ୍ଗେ ଜୟପୁର ମେଡ଼ିକାଲ ଆଣିଥିଲେ, ତାପରେ ତାକୁ କୋରାପୁଟ ମେଡ଼ିକାଲ କଲେଜକୁ ପଠାଇ ଦିଆଯାଇଥିଲା। ସେଥିରେ ତାର ଚିକିତ୍ସା ଅବସ୍ଥା ଚାଲିଛି, କିନ୍ତୁ ତାର ଅବସ୍ଥା ଭଲ ଅଛି। ଆମେ ତା ଉପରେ ଜୟପୁର ସଦର ଥାନା କେସ୍ ନମ୍ବର 8/2019 ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ତଦନ୍ତ ଚାଲୁ ରହିଛି, ପୋଲିସ ଆଲର୍ଟ ଅଛି। ଏହି ଘଟଣାକୁ ନେଇ ଆଉ କିଛି ଯେମିତି ପରିସ୍ଥିତି ପରବର୍ତ୍ତୀ ସମୟରେ ଶୃଙ୍ଖଳା ସମାଧାନ ହୁଏ ସେ ବିଷୟରେ ଆମେ ଚେଷ୍ଟିତ ତଦନ୍ତ ଚଲେଇଛୁ, ତଦନ୍ତ ସରିଲା ପରେ ଜଣାପଡ଼ିବ। ଆମେ ନାଇଁ, ଯେହେତୁ ଆଗରୁ ହେଇଥିଲା ବୋଲି ଆମେ ଶୁଣୁଛୁ, ଖବର ପାଇଛୁ, ତେଣୁ ତାପରେ ଆମେ କେମିତି ନ ହେବ ସେଭଳି ପରିସ୍ଥିତି ନ ହେଉଥିବ, 2-3 ବର୍ଷ ତଳେ ହେଇଥିଲା ବୋଲି ଆମେ ଶୁଣୁଛୁ। ସେ ଘଟଣା ସହିତ ଏହାର କିଛି ଲିଙ୍କ ହିଁ ନାହିଁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ତଦନ୍ତ ଚଲେଇଛୁ, ଆମେ ପ୍ରୟାସ ଚେଷ୍ଟା କରୁଛୁ କେମିତି ଉଭୟ ପକ୍ଷକୁ ଆଉ ଏହି ଘଟଣାକୁ ନେଇକରି ଆଉ କିଛି ନ ହେବ ସେଥିପାଇଁ ଆମେ ଚେଷ୍ଟା ଚଲାଉଛୁ, ସରକାର ବୋଲେ ଶାନ୍ତି କେମିତି ବସେଇପାରିବ। ହଁ, ପୋଲିସ ମୁତୟନ ଅଛନ୍ତି, ପେଟ୍ରୋଲିଂ ଚାଲିଛି, ପୋଲିସ ଆଲର୍ଟ ଅଛି ସେ ଘଟଣା।